ଆମକୁ ମୁଁ କହିବାକୁ ଚାହୁଁଛି ଯେ ଏତେ ପ୍ରତିଭାଶାଳୀ ଥିବା ଆଥଲେଟିକ୍ରେ ଏବଂ ପାଠପଢ଼ାରେ ବି ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲା, ସେମିତି ଦିବ୍ୟାଙ୍ଗ ପିଲାଟାକୁ ଯେତେବେଳେ ଏଇଟା 2020ରୁ ତାର ସ୍ପାଇନ୍ କୋର୍ଟ ପ୍ରୋବ୍ଲେମ୍ ଯୋଗୁଁ ସେ କୌଣସିଟା କିଛି କରିପାରୁନାହିଁ, ଆଉ ବର୍ତ୍ତମାନ ପ୍ଲସ୍ ଟୁ ପରୀକ୍ଷା ଦେବା ଥିଲା ଏ ବର୍ଷରେ, ସେ 2 ମାସ ପୂର୍ବରୁ ତାର ପ୍ରୋବ୍ଲେମ୍ ଅଧିକରୁ ଅଧିକ ବଢ଼ିବା ଯୋଗୁଁ ସେ ଠିକ୍ ବସିପାରୁନାହିଁ, ନା ହାତର ଖାଇପାରୁଛି, ନା ଲେଖିପାରୁଛି, ନା କିଛି କରିପାରୁନାହିଁ, ସେ ଗୋଟେ ସାଇଡ଼୍ରେ ପଡ଼ି ରହୁଛି ଖଟେ ସଦାବେଳେ ଶୋଇ ରହୁଛି, ସେ ନିଜଟା ନିଜେ ଯେମିତି କରିପାରୁଥିଲା ସେ ସବୁ ଅସମର୍ଥ ଅଛି, ତା ମାଆ ତାକୁ ଖୁଆଇ ଦେଉଛି, ଗଧେଇ ଦେଉଛି, ସେ ସବୁ ଏପରିକି ଶୋଇବା ସମୟରେ ବି ସେ ଗୋଟେ ସାଇଡ଼୍ରେ କଲ୍ ଲେଟି ପାରୁନି, ହାତ ଗୋଡ଼ ଆମେ ଏ ପର୍ଯ୍ୟନ୍ତ କୌଣସି ଆଡ଼ୁ ବି ଆମକୁ କେହି ବି ସାହାଯ୍ୟ କରିନାହିଁ।